ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଖବର ନ ଦେଇ ଆସି ପହଞ୍ଚିଗଲେ ମୋର ଭଉଣୀ ଭିଣେଇ। ତେଣୁ ଆମେ ଟିକେ କୋଳାକୋଳି ହେଇଗଲୁ। ଦେଖନ୍ତୁ, ଭିଣେଇ ମୋର, ମୁଁ ପଦସ୍ପର୍ଶ କରିନି, ସିଧା ସିଧା ଆଗକୁ ଚାଲିଲେ। ତାପରେ ପଦସ୍ପର୍ଶ କରିଦେଲି। କିଛି ସମୟ ବାର୍ତ୍ତାଳାପ ପରେ ଆମର ଦେଶୀ ଯୁଗାଡ଼ରେ ଲାଗି ପଡ଼ିଲୁ ଦୁଇ ଭଉଣୀ ଯାକ। କଦଳୀ ଭଣ୍ଡା ବାଛିଦେଲୁ। ଭଉଣୀ ମୋର, ନାନୀ ମୋର ସାଙ୍ଗେ ସାଙ୍ଗେ ତାକୁ କାଟିଦେଲା, ଭଲସେ ଚକଟି ଚକଟି ହଳଦୀ ପାଣି ଦେଇ ଧୋଇଦେଲା। ଆଉ ପନିପରିବା ଯାହା କରିବାର ଥିଲା, ସିଏ ସବୁତକ କାଟିଦେଲା। ତାପରେ ଭଣ୍ଡା ଟିକେ ମୁଁ ହେଉଛି ଲୁଣ ହଳଦୀ ପକାଇ ସିଝେଇକି ଛାଣିକି ରଖିଦେଲି। ଦେଖନ୍ତୁ ଭଲ ଭାବରେ। ତାପରେ ତାକୁ ତେଲ ଦେଇକି ଭାଜିଦେଲି। ତାପରେ କିଛି ମସଲା, ଯେଉଁଟାକି ରସୁଣ, ଅଦା ଆଉ ଜିରା ଟିକେ ଗ୍ରାଇଣ୍ଡ କରିଦେଲି, କାରଣ ମୋତେ ମାଛ ବି କରିବାର ଥିଲା। ତେଣୁ ଏକାବେଳେ ଅଧିକ ମସଲା ବାଟିଦେଲି। ତାପରେ କଡ଼େଇରେ ତେଲ ଦେଲି, ଚିନି ଦେଲି, ଗୋଟା ମସଲା କିଛି ଛାଡ଼ିଦେଲି। ତାପରେ କାଟି ରଖିଥିବା ପିଆଜକୁ ସେଥିରେ ଛାଡ଼ିଦେଲି। ଆଉ ପିଆଜ ହେଲା ପରେ ଟମାଟୋ ଟିକେ ପକାଇଦେଲି। ତାପରେ ବାଟିକି ରଖିଥିବା ମସଲାକୁ ଦେଇଦେଲି ଟିକେ ସେଥିରୁ। ତାପରେ କିଛି ସମୟ ପୂର୍ବରୁ ଗୁଣ୍ଡ ମସଲା କିଛି, ଲଙ୍କା ଗୁଣ୍ଡ ହରିକା, ଧନିଆ ଗୁଣ୍ଡ, ତାକୁ ସବୁ ରଖିଥିଲି, ସେଥିରୁ 2 ଚାମଚ ପକାଇଦେଲି ଭଲସେ। ତାପରେ ପକାଇଲା ପରେ ଭଲସେ ତାକୁ କଷିଦେଲି, ଭଲସେ କଷିଦେଲି। ସ୍ୱାଦ ଅନୁସାରେ ଲୁଣ, କସ୍ତୁରୀ ମେଥି, ସେଗୁଡ଼ା ସବୁ ଦେଇଦେଲି। ଦେଖନ୍ତୁ, ତାପରେ ମୁଁ ଛାଡ଼ିଦେଲି ଭାଜି ରଖିଥିବା ଅଳ୍ପ ଆଳୁ ଆଉ କଦଳୀ ଭଣ୍ଡାକୁ ଛାଡ଼ିଦେଲି। ତାପରେ ଗୋଳେଇ ଗାଳେଇ ଦେଲି ଭଲସେ। ଦେଖନ୍ତୁ, କଷି କାଷି ଦେଲି, ଟିକେ ହାଲକା ପାଣି ଦେଇଦେଲି, କାରଣ ମୋତେ ତ କଷା ଭଳିଆ କରିବାର ହିଁ ଥିଲା, କାରଣ ଏ ଭଣ୍ଡାଟା ହିଁ ଶୁଖିଲାରେ ଭଲ ଲାଗେ।